ଓଡ଼ିଶାରେ ଖାଲି ପଡ଼ିଛି 2000 ହାଇସ୍କୁଲ ଶିକ୍ଷକଙ୍କ ପଦ। ଜାଣନ୍ତୁ କିପରି, କେମିତି ଆବେଦନ କରିବେ। ନମସ୍କାର ଓଡ଼ିଶା, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତାଜା ଓଡ଼ିଶା ନ୍ୟୁଜ୍କୁ। ଯଦି ଆପଣମାନେ ତାଜା ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି ଖବର ଆପଣମାନଙ୍କ ଉପରେ ସର୍ବପ୍ରଥମେ ନଜର ରହିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲରେ ଖାଲି ପଡ଼ିଛି 2000 ଶିକ୍ଷକଙ୍କ ପଦବୀ। ଏଥି ନିମନ୍ତେ ଆବେଦନର ଆହ୍ୱାନ କରିଛି ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ସମଗ୍ର ଓଡ଼ିଶାରେ ସମୁଦାୟ 2064ଟି ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏଥିରେ TGT arts, TGT primary, TGT CBZ, Hindi, ସଂସ୍କୃତ, ଉର୍ଦ୍ଦୁ ଓ ପଇଟି ଶିକ୍ଷକ ପଦବୀ ମଧ୍ୟ ସାମିଲ ରହିଛି। ଓଡ଼ିଶା ସରକାରଙ୍କ ସୂଚନା ଅନୁଯାୟୀ ସମୁଦାୟ ପଦବୀ ସଂଖ୍ୟା 2064 ପର୍ଯ୍ୟନ୍ତ ଅଛି। ଏଥିରେ ଟିଜିଟି ଆର୍ଟସ 912, ଟିଜିଟି ପ୍ରାଇମେରୀ 202, ଟିଜିଟି ସିବିଜେଡ୍ 177, ହିନ୍ଦୀ ଶିକ୍ଷକ 194, ସଂସ୍କୃତ ଶିକ୍ଷକ 317, ଉର୍ଦ୍ଦୁ ଶିକ୍ଷକ 3, ପାଇଟି ଶିକ୍ଷକ 249 ପର୍ଯ୍ୟନ୍ତ ରହିଛି। ଏଥିରେ ବୟସ ସୀମା: ଏହି ପଦ ନିମନ୍ତେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ସର୍ବନିମ୍ନ ବୟସ 21 ବର୍ଷ ହୋଇଥିବା ମଧ୍ୟ ଆବଶ୍ୟକ। ଏଥିସହିତ ଚଳିତ ବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରାର୍ଥୀମାନଙ୍କ ବୟସ 38ରୁ ଉର୍ଦ୍ଧ୍ୱ ନ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ଜନ୍ମ ତାରିଖରେ 1986 ମସିହା ଜାନୁଆରୀ 2 ତାରିଖରୁ 2003 ମସିହାରେ ଜାନୁଆରୀ 1 ତାରିଖ ମଧ୍ୟରେ ହୋଇଥିବା ଆବଶ୍ୟକ। ଏବଂ ଶିକ୍ଷାଗତ ଯୋଗ୍ୟତା ହିସାବରେ ଇଚ୍ଛୁକ ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତପ୍ରାପ୍ତ ବିଶ୍ୱବିଦ୍ୟାଳୟ କଳା, ବାଣିଜ୍ୟ କିମ୍ବା ସଂସ୍କୃତରେ ବ୍ୟାଚଲର ଡିଗ୍ରୀ ହାସଲ କରିବା ଆବଶ୍ୟକ। ପରୀକ୍ଷାର ପ୍ରଣାଳୀ ଦେଖିବାକୁ ଗଲେ, ଏହି ପଦ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା ଆଧାରରେ କରାଯିବ। ଏଥିରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ www.ssbodisha.ac.in ୱେବସାଇଟ୍ରେ ଆବେଦନ କରିପାରିବେ। ଏବଂ ସମୟ ସୀମା ଦେଖିବାକୁ ଗଲେ, ଏହା ଗତ 8 ତାରିଖରୁ ଏହି ପଦ ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ମାସ 7 ତାରିଖରେ ଆବେଦନର ଶେଷ ତାରିଖ ମଧ୍ୟ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ତାଜା ଓଡ଼ିଶା ନ୍ୟୁଜ୍।